ଆଜି ହେଉଛି ପବିତ୍ର ରଥଯାତ୍ରା। ସମସ୍ତଙ୍କୁ ରଥଯାତ୍ରାର ଶୁଭେଚ୍ଛା। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ରଥଯାତ୍ରା ପ୍ରଭୁ ଜଗନ୍ନାଥଙ୍କ ଉପରେ 20ଟି ଇମ୍ପୋର୍ଟାଣ୍ଟ MCQ ପ୍ରଶ୍ନ। କ୍ୱେଶ୍ଚନ୍ ନମ୍ବର 1, ରଥଯାତ୍ରା କେଉଁ ସ୍ଥାନରେ ଅନୁଷ୍ଠିତ ହୁଏ? ଅପସନ୍ ଏ ଭୁବନେଶ୍ୱର, ଅପସନ୍ ବି କୋଣାର୍କ, ଅପସନ୍ ସି ପୁରୀ, ଅପସନ୍ ଡି କଟକ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ପୁରୀ। କ୍ୱେଶ୍ଚନ୍ ନମ୍ବର 2, ରଥଯାତ୍ରା କେଉଁ ମାସରେ ପଡ଼େ? ଅପସନ୍ ଏ ଚୈତ୍ର, ଅପସନ୍ ବି ଆଷାଢ଼, ଅପସନ୍ ସି କାର୍ତ୍ତିକ, ଅପସନ୍ ଡି ମାଘ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଆଷାଢ଼। କ୍ୱେଶ୍ଚନ୍ ନମ୍ବର 3, ରଥଯାତ୍ରା କାହା ପାଇଁ ଅନୁଷ୍ଠିତ ହୁଏ? ଅପସନ୍ ଏ ଶିବ, ଅପସନ୍ ବି ବିଷ୍ଣୁ, ଅପସନ୍ ସି ଜଗନ୍ନାଥ, ଅପସନ୍ ଡି ଦୁର୍ଗା। ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଜଗନ୍ନାଥ। କ୍ୱେଶ୍ଚନ୍ ନମ୍ବର 4, ରଥଯାତ୍ରାରେ କେଉଁ 3 ଜଣ ଦେବତାଙ୍କୁ ପୂଜା କରାଯାଏ? ଅପସନ୍ ଏ ରାମ, ସୀତା ଓ ହନୁମାନ, ଅପସନ୍ ବି ଶିବ, ପାର୍ବତୀ ଓ ଗଣେଶ, ଅପସନ୍ ସି ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା, ଅପସନ୍ ଡି ଦୁର୍ଗା, ଲକ୍ଷ୍ମୀ ଓ ସରସ୍ୱତୀ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରା। କ୍ୱେଶ୍ଚନ୍ ନମ୍ବର 5, ଜଗନ୍ନାଥଙ୍କ ରଥର ନାମ କ'ଣ? ଅପସନ୍ ଏ ନନ୍ଦିଘୋଷ, ଅପସନ୍ ବି ତାଳଧ୍ୱଜ, ଅପସନ୍ ସି ଦର୍ପଦଳନ, ଅପସନ୍ ଡି କପିଧ୍ୱଜ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ନନ୍ଦିଘୋଷ। କ୍ୱେଶ୍ଚନ୍ ନମ୍ବର 6, ମହାପ୍ରଭୁ ଜଗନ୍ନାଥଙ୍କ ରଥର ସାରଥୀର ନାମ କ'ଣ? ଅପସନ୍ ଏ ଅର୍ଜୁନ, ଅପସନ୍ ବି ଦାରୁକ, ଅପସନ୍ ସି ମତାଲି, ଅପସନ୍ ଡି ଶ୍ରୀକୃଷ୍ଣ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଦାରୁକ। କ୍ୱେଶ୍ଚନ୍ ନମ୍ବର 7, ଦେବଦଳନ ବା ମାତା ସୁଭଦ୍ରା ରଥର ସାରଥୀର ନାମ କ'ଣ? ଅପସନ୍ ଏ ଅର୍ଜୁନ, ଅପସନ୍ ବି ଦାରୁକ, ଅପସନ୍ ସି ମତାଲି, ଅପସନ୍ ଡି ଶ୍ରୀକୃଷ୍ଣ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଅର୍ଜୁନ। କ୍ୱେଶ୍ଚନ୍ ନମ୍ବର 8, ବଳଭଦ୍ର ରଥର ସାରଥୀର ନାମ କ'ଣ? ଅପସନ୍ ଏ ଅର୍ଜୁନ, ଅପସନ୍ ବି ଦାରୁକ, ଅପସନ୍ ସି ମତାଲି, ଅପସନ୍ ଡି ଶ୍ରୀକୃଷ୍ଣ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ମତାଲି। କ୍ୱେଶ୍ଚନ୍ ନମ୍ବର 10, ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରାରେ କାହାର ରଥ ପ୍ରଥମେ ଗଡ଼ିଥାଏ? ଅପସନ୍ ଏ ଜଗନ୍ନାଥ, ଅପସନ୍ ବି ସୁଭଦ୍ରା, ଅପସନ୍ ସି ବଳଭଦ୍ର, ଅପସନ୍ ଡି ମାତା ଲକ୍ଷ୍ମୀ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି ବଳଭଦ୍ର। କ୍ୱେଶ୍ଚନ୍ ନମ୍ବର 11, ରଥଯାତ୍ରା କେବେ ପାଳନ କରାଯାଏ? ଅପସନ୍ ଏ ଆଷାଢ଼ ମାସ ଶୁକ୍ଲପକ୍ଷ ପ୍ରଥମୀ ତିଥିରେ, ଅପସନ୍ ବି ଆଷାଢ଼ ମାସ ଶୁକ୍ଲପକ୍ଷ ଦ୍ୱିତୀୟ ତିଥିରେ, ଅପସନ୍ ସି ଆଷାଢ଼ ମାସ ଶୁକ୍ଲପକ୍ଷ ତୃତୀୟ ତିଥିରେ, ଅପସନ୍ ଡି ଆଷାଢ଼ ମାସ ଶୁକ୍ଲପକ୍ଷ ଚତୁର୍ଥୀ ତିଥିରେ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ଆଷାଢ଼ ମାସ ଶୁକ୍ଲପକ୍ଷ ଦ୍ୱିତୀୟ ତିଥିରେ। କ୍ୱେଶ୍ଚନ୍ ନମ୍ବର 12, ରଥଯାତ୍ରାର ଅନ୍ୟ ନାମ କ'ଣ? ଅପସନ୍ ଏ ବାହୁଡ଼ା ଯାତ୍ରା, ଅପସନ୍ ବି ଘୋଷଯାତ୍ରା, ଅପସନ୍ ସି ଜନ୍ମଯାତ୍ରା, ଅପସନ୍ ଡି ନିଜାନ୍ଦ୍ରୀ ଯାତ୍ରା। ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ବାହୁଡ଼ା ଯାତ୍ରା। କ୍ୱେଶ୍ଚନ୍ ନମ୍ବର 13, ରଥଯାତ୍ରା ପାଇଁ ରଥ କାମ କେବେଠାରୁ ଆରମ୍ଭ ହୋଇଥାଏ? ଅପସନ୍ ଏ ଅକ୍ଷୟ ତୃତୀୟା ଠାରୁ, ଅପସନ୍ ବି ହେରା ପଞ୍ଚମୀ, ଅପସନ୍ ସି ମକର ସଂକ୍ରାନ୍ତି,
ଅପସନ୍ ଡି ଦେବସ୍ନାନ ପୂର୍ଣ୍ଣିମା। ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଅକ୍ଷୟ ତୃତୀୟା ଠାରୁ। କ୍ୱେଶ୍ଚନ୍ ନମ୍ବର 14 ବଳଭଦ୍ର ରଥର ନାମ କ'ଣ? ଅପସନ୍ ଏ ନନ୍ଦିଘୋଷ, ଅପସନ୍ ବି ତାଳଧ୍ୱଜ, ଅପସନ୍ ସି ଦେବଦଳନ, ଅପସନ୍ ଡି କୌଣସିଟି ନୁହଁ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି ତାଳଧ୍ୱଜ। କ୍ୱେଶ୍ଚନ୍ ନମ୍ବର 15 ବଳଭଦ୍ର ରଥରେ ଲାଗିଥିବା ରଥ ଦଉଡ଼ିର ନାମ କ'ଣ? ଅପସନ୍ ଏ ଶଙ୍ଖଚୂଡ଼, ଅପସନ୍ ବି ବସୁକି, ଅପସନ୍ ସି ସ୍ୱର୍ଣ୍ଣଚୂଡ଼, ଅପସନ୍ ଡି କୌଣସିଟି ନୁହେଁ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଶଙ୍ଖଚୂଡ଼। କ୍ୱେଶ୍ଚନ୍ ନମ୍ବର 16 ସୁଭଦ୍ରାଙ୍କ ରଥର ନାମ କ'ଣ? ଅପସନ୍ ଏ ଦର୍ପଦଳନ, ଅପସନ୍ ବି ଦେବଦଳନ, ଅପସନ୍ ସି ପଦ୍ମଜ, ଅପସନ୍ ଡି ଉପରୋକ୍ତ ସମସ୍ତ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। କ୍ୱେଶ୍ଚନ୍ ନମ୍ବର 17 ନନ୍ଦିଘୋଷ ରଥ ତିଆରି ପାଇଁ କେତେ ଖଣ୍ଡ କାଠ ଲାଗିଥାଏ? ଅପସନ୍ ଏ 742ଟି, ଅପସନ୍ ବି 745ଟି, ଅପସନ୍ ସି 780ଟି, ଅପସନ୍ ଡି 740ଟି। ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ 742ଟି। କ୍ୱେଶ୍ଚନ୍ ନମ୍ବର 18 ଜଗନ୍ନାଥଙ୍କର ରଥର ନାମ ନନ୍ଦିଘୋଷ କିଏ ରଖିଥିଲେ? ଅପସନ୍ ଏ ଇନ୍ଦ୍ରଦ୍ୟୁମ୍ନ, ଅପସନ୍ ବି ନାରଦ, ଅପସନ୍ ସି ମହାରାଜ ଗଜପତି, ଅପସନ୍ ଡି ଇନ୍ଦ୍ରଦେବ। ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି ଇନ୍ଦ୍ରଦେବ। କ୍ୱେଶ୍ଚନ୍ ନମ୍ବର 19 ରଥଯାତ୍ରାରେ ଦେବତାମାନଙ୍କୁ କେଉଁ ମନ୍ଦିରକୁ ନିଆଯାଏ? ଅପସନ୍ ଏ ଗୁଣ୍ଡିଚା ମନ୍ଦିର, ଅପସନ୍ ବି ଲିଙ୍ଗରାଜ ମନ୍ଦିର, ଅପସନ୍ ସି ବୈତରଣୀ ମନ୍ଦିର, ଅପସନ୍ ଡି ସୂର୍ଯ୍ୟ ମନ୍ଦିର। ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ ଗୁଣ୍ଡିଚା ମନ୍ଦିର। କ୍ୱେଶ୍ଚନ୍ ନମ୍ବର 20 ସୁଭଦ୍ରାଙ୍କ ରଥର ନାମ କ'ଣ? ନନ୍ଦିଘୋଷ, ତାଳଧ୍ୱଜ, ଦର୍ପଦଳନ, ରୁଚି ମନ୍ଦିର। ଲାଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ ସମସ୍ତେ କମେଣ୍ଟ କରିବ।